କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ଭେଣ୍ଡିଂ ଜୋନ୍, ନା କାହାକୁ ଆଲର୍ଟ କରାଗଲା, ନା କାମରେ ଲାଗିଲା। କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ଭେଣ୍ଡିଂ ଜୋନ୍। ଲକ୍ଷ ଠାରୁ ଦୂରେଇ ଯାଉଛି ଯୋଜନା, ଟଙ୍କା ଖର୍ଚ୍ଚ ହେଲା, ଭେଣ୍ଡିଂ ଜୋନ୍ ବି ନିର୍ମାଣ କରାଗଲା, ମାତ୍ର ସ୍ଥିତି ଯଥାପୂର୍ବମ୍ ତଥା ପରମ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ବେଆଇନ ଜବରଦଖଲ ବଢ଼ିବାରେ ଲାଗିଛି। ଦୋକାନୀମାନେ ରାସ୍ତା ଉପରକୁ ମାଡ଼ି ଆସିଛନ୍ତି, ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେବେ ଉଠା ଦୋକାନୀମାନଙ୍କୁ ଥଇଥାନ କରି ରାସ୍ତାକୁ ଜବରଦଖଲ ମୁକ୍ତ କରିବା ପାଇଁ 2019 ମସିହାରେ ଭେଣ୍ଡିଂ ଜୋନ୍ ସ୍କିମ୍ରେ 37 ଲକ୍ଷ ଟଙ୍କାରେ 37ଟି ସେଡ୍ ନିର୍ମାଣ ହୋଇଥିଲା। ନିର୍ମାଣ ପରେ 2 ବର୍ଷ ବିତିଗଲାଣି, ମାତ୍ର ଏବେ ଯାଏଁ ଏଗୁଡ଼ିକୁ କାହାକୁ ଆଲର୍ଟ କରାଯାଇନି, ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଖରା ବର୍ଷା ଖାଇ ନଷ୍ଟ ହେବାକୁ ବସିଲାଣି। 2019 ମସିହାରୁ ଏ ଯୋଜନା ପ୍ରସ୍ତୁତ ହୋଇକି ଅଛି, ବର୍ତ୍ତମାନ ସୁଦ୍ଧା ବି କରଞ୍ଜିଆ NSCର କର୍ତ୍ତୃପକ୍ଷମାନେ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ଯଦି ଆମରିମାନଙ୍କର ଟଙ୍କାରେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଯୋଜନା କରୁଛି, ତାହେଲେ କାହିଁକି ସେ ଯୋଜନାକୁ କାର୍ଯ୍ୟକାରୀ କରାଯାଉନାହିଁ? କାହିଁକି NSC କର୍ତ୍ତୃପକ୍ଷ ସେ ଦିଗକୁ ଦୃଷ୍ଟି ଦେଉନାହାନ୍ତି? ନିହାତି ଦୃଷ୍ଟି ଦେବା ଉଚିତ। ଦୀର୍ଘ 2 ବର୍ଷ ହେଲାଣି ଆଜ୍ଞା, ଆମ ପାଖରୁ ଫର୍ମ ମାଗିଲେ ଆମେ ଫର୍ମ ଆବେଦନ କରିଛୁ, ଆଜି ପର୍ଯ୍ୟନ୍ତ ଆମକୁ ଭେଣ୍ଡିଜୋନ୍ ଦେଇନାହାନ୍ତି। ଯଦି ଭେଣ୍ଡିଂ ଜୋନ୍ ଆମକୁ ଦେଲେ, ଉଠା ଦୋକାନୀମାନଙ୍କୁ ଦେଲେ, ଆମେ ବହୁତ ଉପକୃତ ହେତୁ। ଜରାଜୀର୍ଣ୍ଣ ଅବସ୍ଥାରେ ଭେଣ୍ଡିଂ ଜୋନ୍, ଏହା ପରିସରର ଘାସ ଉଠି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ସେଡ୍ ଗୁଡ଼ିକ ବି ରଙ୍ଗହୀନ ହୋଇପଡ଼ିଲାଣି। ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖ ହାଣ୍ଡିଆ ବଜାରରେ ସେଡ୍ ଗୁଡ଼ିକୁ ପକାଯାଇଛି। ତେବେ ଆଜି ପର୍ଯ୍ୟନ୍ତ ଉଠା ଦୋକାନୀମାନେ ସେଡ୍ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ବିଭିନ୍ନ ଯୋଜନାରେ, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବା ନାଁରେ ଏଠିକାର ଲୋକାଲ ଅଫିସର ବର୍ତ୍ତମାନର ସରକାରୀ ଦଳର ଯେଉଁ ନେତୃବୃନ୍ଦ ଅଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ଜନସାଧାରଣ ନିଜେ ବିଚାର କରନ୍ତୁ। ଏଠୁ ଉଠାଇଲେ ନେଇକରି ସେ ପୁରୁଣା ନୂଆ ବସ୍ଷ୍ଟାଣ୍ଡ ସାମ୍ନାରେ ପକାଇଛନ୍ତି, ତାଙ୍କୁ ମଧ୍ୟ ଲୋକଙ୍କୁ ଦିଆଯାଉନାହିଁ, ଯେଉଁଠି ଯାହା ଦେଇଥିଲେ ସବୁ ଖତ ହୋଇଗଲାଣି। ଫେଣ୍ଡିଂ ଯେଉଁ ନିର୍ମାଣ କରି ଲୋକଙ୍କୁ ପ୍ରଦାନ କରିବାକୁ ଭୁଲିଗଲା କି ପ୍ରଶାସନ? କାହା ସ୍ୱାର୍ଥରେ ଏହି ଘର ନିର୍ମାଣ ହୋଇଥିଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।